ଆଜି ଆମେ ତିଆରି କରୁଛୁ ମାଛ ଆଳୁ ବେସର। ତ ତା ପାଇଁ ମୁଁ ଗୋଟେ ବାଉଲରେ ପାଖାପାଖି 1.5 କେଜିରୁ 2 କେଜି ମାଛ ନେଇଛି। ତା ଦେହରେ ମୁଁ ଲୁଣ ହଳଦୀ ଗୋଳେଇକି ଭଲ ଭାବରେ ରଖିଦେଇଛି। ଦେଖନ୍ତୁ, ମାଛଟି ଲୁଣ ହଳଦୀ ସହିତ ଭଲ ଭାବରେ ମିଶିଯାଇଛି। ତ ଏବେ ଆମେ ତାକୁ ଫ୍ରାଏ କରିବା। ତ ଏଥିରେ ଗୋଟେ କଢ଼େଇରେ ମୁଁ କିଛି ସୋରିଷ ତେଲ ନେଇଛି, ପାଖାପାଖି 100 ଗ୍ରାମ। ତାକୁ ଭଲ ଭାବରେ ଗରମ ହେବାକୁ ଦେବା। ତାପରେ ମାଛକୁ ପୁରାପୁରି ଡିପ୍ ଫ୍ରାଏ କରିବା ଭଲ ଭାବରେ। ତ ଦେଖନ୍ତୁ, ତେଲଟି ପାଖାପାଖି ଗରମ ହେଇଯାଇଛି। ତ ମୁଁ ଏଥିରେ ମାଛ ଛାଡ଼ିବା। ତ ତେଲଟିକୁ ତା ପୂର୍ବରୁ ଭଲ ଭାବରେ କଢ଼େଇ ଚାରିକଡ଼େ ଭଲ ଭାବରେ ଲଗେଇଦେବା। ତ ମୁଁ ଏବେ ମାଛ ଛାଡ଼ି ଦେଇଛି। ଦେଖନ୍ତୁ, ପାଖାପାଖି 4 ପିସ୍ ମାଛ ମୁଁ ଏକାଥରେ ଭାଜିଛି। ତ ଗୋଟେ ସାଇଡ଼୍ ଭାଜି ହେଇସାରିଲା ପରେ ମୁଁ ଆଉ ଗୋଟେ ସାଇଡ଼୍ ଲଉଟେଇ ଦେଇଛି। ତ ଏମିତି ଭଲ ଭାବରେ ଆପଣ ମାଛଟିକୁ ଛାଣି ନେବେ, ତାହେଲେ ରୋହି ମାଛର ଟେଷ୍ଟଟା ଭଲ ଭାବରେ ଆସିବ ବେସରରେ। ତ ଏବେ ମାଛଟି ଦେଖନ୍ତୁ ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଆମେ ଗୋଟେ ଗୋଟେ କରି ଥାଳିକି କାଢ଼ିବା। ପାଖାପାଖି 2ରୁ 3 ମିନିଟ୍ ଗୋଟେ ଥର ମାଛ ଭଜା ହେବା ପାଇଁ ଟାଇମ୍ ଲାଗିଥାଏ। ତ ଆପଣ ହାଇ ଫ୍ଲେମ୍ରେ ତେଲକୁ ଭଲ ଭାବରେ ଗରମ କରି ମାଛଟିକୁ ଭାଜିବେ, ନହେଲେ ମାଛ ପକାଇବା ମାତ୍ରେ ତେଲରେ ତାହା କଢ଼େଇରେ ଲାଗିଯିବ। ତ ଏମିତି ସବୁ ମାଛ ମୁଁ ଭାଜି ନେଇଛି, ଦେଖନ୍ତୁ ଭଲ ଭାବରେ। ତ ଏବେ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ମୁଁ ଅଲଗା ଗୋଟେ କଢ଼େଇ ନେଇଛି, ତା ଦେହରେ କିଛି ତେଲ ଆଡ଼୍ କରିବା, ସୋରିଷ ତେଲ। ତ ଏବେ ଆ ଦେହରେ କିଛି ଆଳୁ ଫ୍ରାଏ କରିବା। ଯେହେତୁ ଏଇଟା ମାଛ ଆଳୁ ବେସର, ଆଉ ଓଡ଼ିଆମାନେ ଆଳୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଯେଉଁ ବି ତରକାରୀ ହେଉ, ଟିକେ ଆଳୁ ନହେଲେ ଓଡ଼ିଆମାନଙ୍କୁ ପସନ୍ଦ ଲାଗେନି। ତ ଆମେ ଏଥିରେ ବି କିଛିଟା ଆଳୁ ୟୁଜ୍ କରୁଛୁ। ଆଳୁଟା ଝୋଳ ସହିତ ମିଶିଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଦେଖନ୍ତୁ, ପାଖାପାଖି 400ରୁ 500 ଗ୍ରାମ ଆଳୁକୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ତ ଏଟାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଭଲ ଭାବରେ ତେଲ ସହିତ ମିଶାଇ ନେଲେ ଆଳୁଟିକୁ ଭଲ ଭାବରେ ଫ୍ରାଏ କରିବା। ତ ପାଖାପାଖି ମାଛଟି, ସରି, ଆଳୁଟି ଫ୍ରାଏ ହେଇସାରିଲାଣି। ତ ଆଳୁଟି ଫ୍ରାଏ ଭଲ ଭାବରେ ହେଇଯିବା ପରେ ଆମେ ତା'ର ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଦେଖନ୍ତୁ, ଆଳୁଟି ଫ୍ରାଏ ହେଇଯାଇଛି। ତ ଏବେ ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ସବୁଯାକ ଆଳୁ ତେଲରୁ ବାହାର କରିନେବା। ତ ଏବେ ସେଇ ତେଲରେ କିଛି ଜିରା ନେବା। ଜିରାଟି ଭଲ ଭାବରେ ଭାଜି ହେଇଗଲା ପରେ ଆମେ କିଛି ପିଆଜ ନେଲେ, ପାଖାପାଖି 2ରୁ 3ଟି ମିଡ଼ିୟମ୍ ସାଇଜ୍ ପିଆଜ। ତ ଏବେ ତାକୁ ତେଲରେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ମୁଁ ତେଲ ସହିତ ପିଆଜକୁ ଭଲ ଭାବରେ ମିଶାଇ ନେଇଛି। ତ ଏବେ ପାଖାପାଖି ପିଆଜଟି ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଆମେ ଆ ଦେହରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା ଏବଂ ଅଦା ରସୁଣ ପେଷ୍ଟଟିକୁ ପିଆଜ ସହିତ ଭଲ ଭାବରେ କଷିବା। ତ ଦେଖନ୍ତୁ, ମୁଁ ପିଆଜକୁ ଅଦା ରସୁଣ ପେଷ୍ଟ ସହିତ ଭଲ ଭାବରେ ମିଶାଇ ଦେଇଛି। ତ ଆପଣ ବି ଯଦି ଆପଣଙ୍କ ପାଖରେ ଗ୍ରାଇଣ୍ଡର ନାହିଁ, ତାହେଲେ ଆପଣ ଅଦା ରସୁଣ ଛେଚା ବି ୟୁଜ୍ କରିପାରିବେ। ତ ଛେଚା ମସଲାରେ ବି ଆହୁରି ଭଲ ଟେଷ୍ଟ ଆସିଥାଏ ମାଛ ଝୋଳଟି। ତ ଆପଣ ଥରେ ମୋ ପ୍ରୋସେସ୍ରେ ଟ୍ରାଏ କରି ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି, ଆପଣ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ଏବେ ଦେଖନ୍ତୁ ପ୍ରାୟ ହେଇ ଆସିଲାଣି। ତ ଏବେ ଆମେ କିଛି ଟମାଟୋ ଆଡ଼୍ କରିଦେଲୁ। ପାଖାପାଖି 2ଟି ଟମାଟୋ ନେଇଛି ଟିକେ ଖଟାପଣ ରହିବା ପାଇଁ, କାହିଁକିନା ବେସରରେ ଟିକେ ଖଟାପଣ ରହିଲେ ବେସରଟି ଖାଇବା ପାଇଁ ଭଲ ଲାଗିଥାଏ। ତ ଏବେ ଟମାଟୋଟାକୁ ବି ଭଲ ଭାବରେ ମିଶାଇବା। ତ ଟମାଟୋ ବି ଏବେ ପ୍ରାୟ ହେଇଯାଇଛି। ତ ଏବେ ମସଲାରେ କିଛି ଗୁଣ୍ଡ ଆଡ଼୍ କରିବା। ପ୍ରଥମେ ନେଇଛି କିଛି ହଳଦୀ ଗୁଣ୍ଡ, ପାଖାପାଖି 1.5 ଟେବୁଲ୍ ସ୍ପୁନ୍। ତାପରେ ଆଡ଼୍ କରିବା କିଛି ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିବା ପରେ ଆମେ ତା ଦେହରେ କିଛି Kashmir red chilli powder add କରିବା, ପାଖାପାଖି 1 ଟେବୁଲ୍ ସ୍ପୁନ୍। ଏବଂ ତାପରେ ଆଡ଼୍ କରିବା କିଛି ଧଣିଆ ଗୁଣ୍ଡ, କାହିଁକିନା ଫ୍ଲେଭରଟା ଟିକେ ଭଲ ଆସିବ। ତ ତାପରେ ଆମେ କିଛି ଚିକେନ୍ ମସଲା ଆଡ଼୍ କରିବା ଭଲ ଭାବରେ। ତାପରେ ତାକୁ ମସଲା ସହିତ ମିଶାଇ ନେବା, ମସଲାର ଟେଷ୍ଟ ପାଇଁ ଭଲ ଭାବରେ ତାକୁ ଭଲ ଟିକେ ମିଶାଇ ନେବା। ତ ଦେଖନ୍ତୁ ମସଲା ସହିତ ସବୁ ଗୁଣ୍ଡ ମସଲା ମିଶି ଯାଇଛି ଅଦା ରସୁଣ ପେଷ୍ଟ ସହିତ। ତ ଆପଣ ମସଲାଟିକୁ ଯେତେ ଭଲ ଭାବରେ କଷିବେ ତରକାରୀ ଆପଣଙ୍କର ସେତେ ଭଲ ଟେଷ୍ଟ ଆସିବ। ତ ଏବେ ଆମେ କିଛି ସୋରିଷ ବଟା ନେଇଛୁ, ଯେଉଁଟାକି ବେସର ପାଇଁ ନିହାତି ଦରକାର। ତ ଏବେ ଆମେ ସୋରିଷ ମସଲାଟିକୁ ମସଲା ଢେରେ ଆଡ଼୍ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆପଣ ସୋରିଷ ମସଲା ପକାଇବା ପରେ ମସଲାଟିକୁ ବେଶୀ କଷିବେନି, ପାଖାପାଖି 1 ମିନିଟ୍ କଷିବା ପରେ ତା ଦେହରେ ପାଣି ଆଡ଼୍ କରିଦେବେ, ନହେଲେ ତରକାରୀ ପିତା ଲାଗିବାର ସମ୍ଭାବନା ଥାଏ। ତ ଆପଣ ଏଇ ଜିନିଷଟିକୁ ସବୁବେଳେ ଧ୍ୟାନ ରଖିଥିବେ ଯେ ସୋରିଷ ମସଲା ପକାଇବା ପରେ ମସଲାଟିକୁ କେବେ ଅଧିକ ସମୟ କଷିବେ ନାହିଁ, ନହେଲେ ଆପଣଙ୍କ ତରକାରୀ ଭଲ ଲାଗିବନି। ତ ଦେଖନ୍ତୁ ସୋରିଷ ମସଲା ବି ମୁଁ ମସଲା ସହିତ ଭଲ ଭାବରେ ମିଶାଇ ନେଇଛି। ତ ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ ମସଲାଟି କେମିତି ଲାଗୁଛି। ଆଉ ତାପରକୁ ନେକ୍ସଟ ପ୍ରୋସେସ୍ ଆପଣ ଦେଖନ୍ତୁ। ପୁରା ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ ବତାଉଛି କେମିତି ଆପଣ ଯଦି ଆପଣ ନୂଆ ସେ ରୋଷେଇ ବି ଶିଖୁଛନ୍ତି, ଆପଣ କିଛି ବିନା ପ୍ରୋବ୍ଲେମ୍ରେ ଆପଣ ଭଲ ଆପଣଙ୍କ ଘର ପାଖରେ ଥିବା ଜିନିଷରେ ହିଁ ଆପଣ ମାଛ ତରକାରୀ ବନେଇ ପାରିବେ, ମାଛ ବେସର। ତ ଏବେ ମସଲାଟି ପାଖାପାଖି କଷି ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଭଜା ହେଇଥିବା ଆଳୁକୁ ଆଡ଼୍ କରିବା। ଏବେ ଆଳୁକୁ ପାଖାପାଖି 2ରୁ 3 ମିନିଟ୍ କଷିବା। ଦେଖନ୍ତୁ ମସଲାଟି କେତେ ସୁନ୍ଦର କଲର୍ ଛାଡ଼ିଛି ଏବଂ ଆଳୁ ସହିତ ଭଲ ଭାବରେ ମିଶିଗଲା। ଏହି ଭାବରେ ଯଦି ଆପଣ ମସଲାଟିକୁ ଭଲ ଭାବରେ କଷିବେ, ଦେଖନ୍ତୁ ମସଲାଟି କେତେ ସୁନ୍ଦର କଲର୍ ଛାଡ଼ିଛି। ତ ଏବେ ଆମେ ଝୋଳ ପାଇଁ କିଛି ପାଣି ଆଡ଼୍ କରିବା। ତ ଆବଶ୍ୟକ ଅନୁସାରେ ଆପଣ ପାଣି ନେବେ, ଯେତିକି ଆପଣଙ୍କୁ ଝୋଳ ଦରକାର ସେତିକି ଆପଣ ପାଣି ରଖିବେ। ବେଶୀ ଝୋଳ ରହିଲେ ବି ମାଛ ବେସରଟି ଭଲ ଲାଗିବନି। ତ ଏବେ ଝୋଳଟିକୁ ଭଲ ଭାବରେ ମିଶାଇ ନେବା। ତ ଏହିପରି ଭାବେ ଭଲ ଭାବରେ ଆପଣ ଝୋଳ ସହିତ ଆଳୁଟିକୁ ମିଶାଇବେ। ତ ଏବେ ତାକୁ ପାଖାପାଖି ଆଳୁଟି ସିଝିବା ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଆଳୁଟି ପ୍ରାୟ ଫୁଟି ଆସିଲାଣି ଝୋଳ ସହିତ ମିଶି। ତ ଆଳୁଟିକୁ ଭଲ ଭାବରେ ସିଝିଯିବା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି ଉପରେ। ତ ଏବେ ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା ଫୁଟିବା ପାଇଁ। ତ ଏବେ ଦେଖନ୍ତୁ ଆଳୁଟି ପ୍ରାୟ ଭଲ ଭାବରେ ସିଝି ଯାଇଛି। ତାକୁ ଆମେ ଟିକେ ଭଲ ଭାବରେ ଚେକ୍ କରିବା ଏବଂ ତାପରେ ଆମେ ମାଛ ଆଡ଼୍ କରିବା। ଭଜା ଯାଇଥିବା ମାଛଟିକୁ ଆମେ ଭଲ ଭାବରେ ସାଇଜ୍ କରିକି ପକାଇବା, କାହିଁକିନା ଝୋଳ ସହିତ ମାଛଟି ନରମ ହୋଇଗଲେ ମାଛ ଭାଙ୍ଗିବାର ସମ୍ଭାବନା ଥାଏ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛଟି ତରକାରୀ ସହିତ ମିଶିବାରେ ଲାଗିଛି। ତ ଏଇଭଳି ଆପଣ ବି ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ତ ଏବେ ମାଛଟିକୁ ଭଲ ଭାବରେ ଝୋଳ ସହିତ ବୁଡ଼େଇ ନେବା। ମାଛଟି ଝୋଳ ସହିତ ଭଲ ଭାବରେ ମିଶିଗଲେ ତାପରେ ଆମେ ତା ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ତ ଏବେ ଫୁଟିବା ପାଇଁ ବି କିଛି ସମୟ ମୁଁ ଘୋଡ଼ଣି ଦେଇଦେଉଛି, ସେମିତିକି ମାଛଟି ଝୋଳ ସହିତ ଭଲ ଭାବରେ ମିଶିଯିବ। ତ ଏବେ ଦେଖନ୍ତୁ ଘୋଡ଼ଣି କାଢ଼ିବା ପରେ ମାଛଟି ଝୋଳ ସହିତ ଭଲ ଭାବରେ ମିଶିଯାଇଛି। ଝୋଳ ବି ଯେତିକି ରହିବା କଥା ପରଫେକ୍ଟ ସେତିକି ଅଛି। ତ ଏବେ ଆମେ ଆ ଦେହରେ କିଛି କସୁରୀ ମେଥି ଆଡ଼୍ କରିବା, ଯାହାଦ୍ୱାରା କି ବାସ୍ନାଟା ବି ଭଲ ଆସିଥାଏ ଏବଂ ଟେଷ୍ଟ ବି ଟିକେ ଅଧିକ ଭଲ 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 ହେଇଥାଏ। ତ ଆପଣ ପାଖାପାଖି 1 ଟେବୁଲ୍ ସ୍ପୁନ୍ କସୁରୀ ମେଥି ନେବେ ଏବଂ ତାପରେ ଆମେ ଆଡ଼୍ କରିବା କିଛି ଗରମ ମସଲା। ତ ଏଇଭଳି ନୂଆ ନୂଆ ରେସିପି ଶିଖିବା ପାଇଁ ଯେଉଁମାନେ ନୂଆ ଅଛନ୍ତି ଏବଂ ଯେଉଁମାନେ ମୋ ଭଳି ନୂଆ ଟ୍ରିକ୍ରେ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତରକାରୀଟି କେମିତି ହେଇଛି ତାକୁ ବି କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ତରକାରୀଟି ପରଫେକ୍ଟଲି ଡନ୍ ହେଇଯାଇଛି। ତ ରହୁଛି, ନମସ୍କାର। ନିଅ। ଟେଷ୍ଟ କର। ଭଲ ହେଇଛି। ଚଳିବ ତ ଟେଷ୍ଟ? ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ ଅଛି। ମତେ ଯେମିତି ଲାଗୁଛି ତମକୁ ସେମିତି ଲାଗୁଛି ତ? ତଳକୁ ଅନେଇ କ'ଣ କହୁଛୁ? ଆଉ ବହୁତ ଟେଷ୍ଟ, ମଜା ଆସିଯାଉଛି। ଖାଇବାଟା ଏତେ ସୁନ୍ଦର ହେଇଛି, ମାନେ ସମସ୍ତେ ବନେଇକି ନିଜେ ଘରେ ଖାଇକି ଏହାର ମଜା ଉଠେଇବା କଥା। ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲଟିକୁ ସେୟାର କରିବେ ଏବଂ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।